ବନ୍ଧୁଗଣ, ଆଜି ମୋର ବହୁତ ବଡ଼ ସୌଭାଗ୍ୟ ଯେ 2025 ମସିହା ଆରମ୍ଭ ହେଉଛି। ପ୍ରଥମ କିରି ଆମେ ଆମର ଯେ ବାସନ୍ତୀ ଅପା, ଆପଣମାନଙ୍କର ଏ ମାଟିର ଝିଅ, ଯିଏ ସଂଘର୍ଷ କରି ରାଜନୀତି କରିବା ପାଇଁ ବହୁ ସଂଘର୍ଷ କରିଛନ୍ତି। ମୁଁ ତାଙ୍କୁ ଦେଖିଛି। ଆଗକୁ ଆମ ରାଜନୈତିକ ଜୀବନ ଆରମ୍ଭ ହୋଇଛି। ଆମେ ନିରାକାରପୁର କଲେଜରେ ଛାତ୍ର ନେତା ଥିଲାବେଳେ ଭଉଣୀ ବାସନ୍ତୀ ମହାପାତ୍ର ମଧ୍ୟ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ଆରମ୍ଭ ହୋଇଥିଲା 89-90 ମସିହା। ଗୋଳବାଇ ଆମର ଗୋଟେ ଚଳା। ପିଲାମାନେ ଯୋଉମାନେ ଅଛନ୍ତି, ତାଙ୍କ ବାପା ମାନେ ମୋ ସାଙ୍ଗରେ ପାଠ ପଢୁଥିବେ କି ଦାଦା ମାନେ ସବୁ ପାଠ ପଢୁଥିବେ, ଗୋଳବାଇରେ ସଦାବେଳେ ଆସିକି ରହୁଥିଲି ଏବଂ ଗୋଳବାଇ ମତେ ଛାତ୍ର ନେତା ହିସାବରେ ନିରାକାରପୁର କଲେଜରେ 10 ବର୍ଷ ଧରି ମୁଁ ହେଲି। ମୋ ପରେ ବି ପିଢ଼ି ଗୋଳବାଇରେ ବି ବହୁତ ପିଲା ଆମ ଛାତ୍ର ଅନୁଷ୍ଠାନରେ ବିଭିନ୍ନ ପଦପଦବୀରେ ବି ବହୁତ ନେତୃତ୍ୱ ମଧ୍ୟ ଆମ ଚେନ୍ରେ ନିଅନ୍ତି। ବଡ଼ ପୋଖରିଆରେ ମୁଁ କମ ରୁହେ, ଗୋଳବାଇରେ ଆସିକି ବେଶୀ ସମୟ ରୁହେ। ଯୋଉ ମିଶ୍ରର ଥାନ୍ତି, ଲିଟୁ ମିଶ୍ର, ତାଙ୍କ ଘରଟି ଏବଂ ଦେବନାଥ ସମସ୍ତଙ୍କ ପାଖରେ। ତ ଆଜି ସକାଳେ ଆମେ ଆମ ଏମପି ମହୋଦୟା ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ଆମେ ସମସ୍ତେ ନୂଆ ବର୍ଷରେ ଏକାଠି ହେଇଥିଲୁ। ଆଜି ପ୍ରଥମ କିରି ଗୋଳବାଇରେ ଆରମ୍ଭ ହେଲା ଏବଂ ଅପା ମତେ କହିଥିଲେ ଯେ ତମେ ନୂଆ ବର୍ଷ ଦିନ ଆସିବ। କହିଲେ, ଅପା, ନୂଆ ବର୍ଷ ଦିନ କେମିତି ଯିବା? ନା, ନାଇଁ, ତମେ ଆସିବାକୁ ପଡିବ। ବାସ୍ତବରେ ଆସିବାର କାରଣ ମୁଁ ତ ଗାଁ ପ୍ରତି ଦୁର୍ବଳତା ରହିଛି, କିନ୍ତୁ ରାଜନୈତିକ ଜୀବନରେ ବେଳେ ବେଳେ ଗୋଟେ ଗୋଟେ ଘଟଣା ଆସେ, ଯୋଉ ଘଟଣା ସଦାବେଳେ ସ୍ମୃତି କରି ରଖେ ଏବଂ ସେଇଟା ଗୋଟେ ଅନୁଭୂତି ମଧ୍ୟ ତିଆରି ହୁଏ। ବାସନ୍ଦେବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ। ଏମଏଲଏ ଲଢ଼ିବେ ବୋଲି ବିଜୁ ଜନତା ଦଳର ଖୋର୍ଦ୍ଧାରୁ କ୍ୟାଣ୍ଡିଡେଟ୍ ହେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଥିଲେ, ବହୁତ କାର୍ଯ୍ୟକ୍ରମ ବି କରୁଥିଲେ। ତାଙ୍କଠୁ କେହି ଅଧିକ କାମ ଗଲା ନିର୍ବାଚନରେ କିଏ କରିନଥିବେ ସାଂଗଠନିକ କାର୍ଯ୍ୟ। ତଥାପି ନିର୍ବାଚନରେ ଦଳର ଯୋଉ ଅବସ୍ଥା ହେଲା ଆପଣମାନେ ସମସ୍ତେ ଜାଣନ୍ତି, ଟିକେଟ ମିଳିଲାନି। ମୁଁ ବି ମଧ୍ୟ ସେ ଦଳରେ ଥିଲି। ଏମିତି ଗୋଟେ ପରିସ୍ଥିତିରେ ଆମେ ପୁଣି ଏକାଠି ହେଲୁ ଏବଂ ଆଜି 2024 ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର ବର୍ଷ ଥିଲା। ଆମେ ଏକାଠି ହେଲୁ, ନିର୍ବାଚନ ଲଢ଼ିଲୁ ଏବଂ ଭାରତୀୟ ଜନତା ପାର୍ଟିରୁ ଗୋଟେ କହିଲେ ଜାତୀୟ ଦଳ, ସୌଭାଗ୍ୟ ଆମର ସେ ପାର୍ଟିକି ଗଲୁ। କିନ୍ତୁ ଏତେ ଆଶା ନଥିଲା ଯେ ଆମେ ଲଢ଼ିକିରି ଜିତିଯିବୁ। ଏଇଟା ଟିକେ ପ୍ରଶ୍ନବାଚୀ ଆମ ଭିତରେ ଥିଲା। କିନ୍ତୁ ଖୋର୍ଦ୍ଧାର ଜନସାଧାରଣ ଆପଣମାନେ ସମସ୍ତେ ଏତେ ଆଶୀର୍ବାଦ ଦେଲେ ଏବଂ ବାସନ୍ତୀ ଅପାର ମଧ୍ୟ ସାହାଯ୍ୟ ସହଯୋଗ। ସେଦିନ ଆମେ କଥା ହେଇଥିଲୁ ଯୋଉ ଲୋକନାଥ ମନ୍ଦିର ଯେ ଅପା, ଆମେ ମିଶିକିରି ରହିବା। ବହୁତ ଦିନ ଧରିକି କାର୍ଯ୍ୟ ହେଇଛି, ଆମେ ଏକାଠି ହେଇକିରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିକାଶ କରିବା, ଆମେ ଦୁଇ ଜଣ ଯାକ ମିଶିକିରି କାର୍ଯ୍ୟ କରିବା। କିନ୍ତୁ ସେଇ ଭରସା ରଖିକି ଆମେ କାମ କରିବା। ଆଜି ମଧ୍ୟ ସେ କଥା ହେଇଛି, ଆମେ ଜିତିଛୁ। ବହୁ ଘଟଣା ଅଘଟଣା ଘଟିଲା, ଆପଣମାନେ ଦେଖିଛନ୍ତି। ତାପରେ ବି ସରକାର ବଦଳିଗଲା ଓଡ଼ିଶାରେ। ଇଏ ଗୋଟିଏ ଯେମିତି ଉଷୁନା ଧାନ ଗଜା ହେଲା ଭଳିଆ ଅବସ୍ଥା ହେଲା। କେହି ଭାବିନଥିଲେ ଯେ ବିଜେଡି ସରକାର ବଦଳିଯିବ। ଆଜି ଗୋଟେ ନୂଆ ପରିବର୍ତ୍ତନ ଆସିଛି। 24 ଗୋଟେ ନୂଆ ଦିଶା ଦେଖେଇଛି ଓଡ଼ିଶାକୁ ଏବଂ ଭାରତ ବର୍ଷରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଥରେ ଦାୟିତ୍ୱ ନେଇଛନ୍ତି। ଡବଲ ଇଞ୍ଜିନ ସରକାର ହେଇଛି ଏବଂ ଖୋର୍ଦ୍ଧାରେ ବହୁତ ଦିନ ପରେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ଓଡ଼ିଶାରେ ସରକାର। ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀର ଯୋଉ କଥା ଆମେ ଆଶା ଭରସା ରଖିଛୁ ଏବଂ ଗୋଡ଼ା ଲୋକନାଥଙ୍କ ପାଖରେ ପ୍ରତିଜ୍ଞା କରିକି ନେଇଥିଲୁ ଯେ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ହବ, ସେଥିରେ ବାସନ୍ତୀ ମହାପାତ୍ରଙ୍କର ମଧ୍ୟ ବହୁତ ଦାନ ରହିବ ଏବଂ ଦାୟିତ୍ୱ ମଧ୍ୟ ରହିବ। ଖାଲି ଗଣେଶ ଜଗତେ ବିଧାୟକ ନୁହେଁ, ବାସନ୍ତୀ ମହାପାତ୍ର ସହିତ ମଧ୍ୟ ମଞ୍ଚରେ ଆମ କାଳିଆ ବାବୁ, ସିଏ ବି ସାମ୍ବାଦିକ ଯଦିଓ, ସେ ଅପାକୁ ସାହାଯ୍ୟ କରୁଥିଲେ, ମତେ ବି ସାହାଯ୍ୟ କରୁଥିଲେ। ମାନସ ବାବୁ ଆମର ଧରିତ୍ରୀରେ ଅଛନ୍ତି, ସମ୍ବାଦର ରଣ, ସିଏ ବି ପୁରା ଦାୟିତ୍ୱ ନେଇକି ଆମ ପାଇଁ କାମ କରିଛି। ବିଶ୍ୱ ମୋର ସାନ ଭାଇ ଏବଂ ଛୋଟ ବେଳୁ ତାକୁ ମୁଁ ଅଷ୍ଟମ କ୍ଲାସରୁ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ କରେଇକି ବେଗୁନିଆରୁ ତାକୁ ଆଣିକି ସେ ଜିଲ୍ଲାର ସଭାପତି, ଛାତ୍ରମାନଙ୍କର ନେତୃତ୍ୱ ନେଉଥିଲା। ଏବଂ ଆପଣମାନେ ବନ୍ଧୁଗଣ, ଯୋଉ ଭରସା ନେଇକିରି ଆପଣମାନେ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟ ହବ। ଏବଂ ବଡ଼ ପୋଖରିଆ ଗୋଳବାଇ ଯୋଉ କଥା ଗାଁ କଥା କହିଲେ, ସେଇଟା ସେ ଭାବନା ମୋ ଭିତରେ ଅଛି। ଏଇଟା ପାଟିରେ କୁହାଯିବନି, ହୃଦୟରେ ଅଛି। ଗୋଳବାଇ ଗାଁ ଆମର ଗାଁ। ମୁଁ ବି ରହୁଥିଲି ଅପାର, ଯେହେତୁ ଗୋଟିଏ ସିଏ ମୋର ଜଣେ ବଡ ସହଯୋଗୀ, ତାଙ୍କର ଗାଁ ମାନେ ନିଶ୍ଚିତ ଭାବରେ ଏଇ ଦୁଇ ଗାଁର ପ୍ରାଧାନ୍ୟ ଆମେ ନିଶ୍ଚିତ ଭାବରେ ଗୋଳବାଇ ଗ୍ରାମ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଦରକାର କରାଯିବ। ଅପା ଯୋଉଟା କହିଲା ସେଟା ଅପା କହୁଛି ମାନେ ମୁଁ କହୁଛି, ମୁଁ କହୁଛି ମାନେ ବାସନ୍ତୀ ଅପା କହୁଛି, ଏଥିରେ କିଛି ଦ୍ୱିମତ ନାହିଁ। ଏଇ କଥା ଆପଣ ମାନେ ରଖନ୍ତୁ। ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, 24 ହେଇଛି, 6 ମାସ ହେଲା ସରକାର ଆସିଛି, 6 ମାସ ବି ହେଇନି। ଜୁନ 12ରେ ହେଲା, ଆଜି ହଉଛି ଡିସେମ୍ବର ମାସ, ଜାନୁଆରୀ ମାସ ଆରମ୍ଭ ହେଇଛି। ତ ବନ୍ଧୁଗଣ, ଆମକୁ ଆଗକୁ ଯିବାକୁ ପଡିବ। ରାଜନୈତିକ ଭବିଷ୍ୟତ ବି ଆମେ ଲମ୍ବା ରାସ୍ତାରେ ଖେଳୁଛେ। ଆମ ସାଙ୍ଗରେ ଆମ ସାଂସଦକୁ ଆଜି ଡାକିଥାନ୍ତୁ, କିନ୍ତୁ ଆଜି ନୂଆ ବର୍ଷ, ତାଙ୍କର ବହୁତ କାର୍ଯ୍ୟ ଅଛି। ସେଇ ମହାଶୟ ବି ଆସିବେ ଆମ ପାଖକୁ। ଏ ରାସ୍ତା ଆପଣମାନଙ୍କର ନିର୍ମାଣ ହେଇଛି। ଆଉ ଗୋଟେ ବସ୍ ଯୋଉ ଯିବା ପାଇଁ କହିଥିଲେ, ସେଇଟା ମଧ୍ୟ ମୋ ବସ୍ରେ ସାମିଲ କରାହେଇଗଲାଣି। ସେ ବସ୍ ମଧ୍ୟ ଯିବ, ଯୋଉଟା ଓରମର ସିଂ ପଞ୍ଚାୟତ ଆଡ଼କୁ, ସେ କଥା ହେଇଛି। ଆଜି ଗୋଟିଏ କଥା ଆପଣମାନେ ରଖିଛନ୍ତି, ଖେଳ ପଡ଼ିଆର ଉନ୍ନତିକରଣ ଆଉ ପିଏମ ଶ୍ରୀ ଇଏରେ ସ୍କୁଲକୁ ସାମିଲ କରିବା। ନିଶ୍ଚିତ ଭାବରେ ଗୋଟେ ଲେଖିକି ଆପଣ ଦିଅନ୍ତୁ, ଆମେ ତାକୁ ଚିଠି କରିକି ମନ୍ତ୍ରୀଙ୍କ ପାଖକୁ ଏପିଙ୍କ ଥ୍ରୁ ମଧ୍ୟ ପଠେଇକି ତାକୁ କରିବା। ଆଉ କ୍ଲବ ଘର ପାଇଁ ଘର କରିକି କାମ ଆରମ୍ଭ କରିବେ, କରନ୍ତୁ। ମୁଁ ଦେଇକି କହିଦେବି, 5 ଲକ୍ଷ ଟଙ୍କା ଦେବି, ଗୋଟେ କ୍ଲବରେ ଆପଣମାନେ କ୍ଲବ ଘର କରିବେ, ଘୋଷଣା କରୁଛି। ଏବଂ କେବେ କିଛି କୌଣସି କଥାରେ ଅଭାବ ହେବ ନାହିଁ। ମୁଁ ରହିବା ଯାହା, ବାସନ୍ତୀ ଅପା ଅଛି, ରଣ ବାବୁ ଆମର ଅଛନ୍ତି, ଏ ଜୋନ୍ର କୋଅର୍ଡିନେଟ୍ କରୁଛନ୍ତି। ଆଗକୁ ମଧ୍ୟ ତାଙ୍କୁ ନେତୃତ୍ୱ ଦେବାକୁ ଆମେ ଯାଉଛୁ, ସଂଗଠନ କାର୍ଯ୍ୟ ସେ କରିବେ। ତେଣୁକରି ଆପଣମାନେ ସଦାବେଳେ ସବୁ ମୁହୂର୍ତ୍ତରେ ଆସିବେ। କଳସ ବାବୁ ଆମର ଆହୁରି ଅଛନ୍ତି, ଯୁବ ନେତା। ଆଗକୁ ଆମକୁ ବହୁତ କାର୍ଯ୍ୟ କରିବାର ଅଛି ଖୋର୍ଦ୍ଧା ଜିଲ୍ଲାକୁ ଆଗକୁ ନବା ପାଇଁ। ସିଏ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମୁଁ ମଧ୍ୟ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଖୋର୍ଦ୍ଧା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ କିଭଳି ଭାବରେ ସକ୍ରିୟ କରାଯିବ, 8କୁ 8 ବିଧାୟକ ଆମେ 2029ରେ ଜିତିବୁ, ଇଏ ହଉଛି ଆମର ଟାର୍ଗେଟ ଆଗାମୀ ଦିନରେ। ତ ଆପଣମାନେ ସାହାଯ୍ୟ ସହଯୋଗ କରିବେ। ତମ ଗାଁର ପୁଅ ଝିଅ ଆଜି ଆମେ ନେତୃତ୍ୱ ନେଉଛୁ ଖୋର୍ଦ୍ଧା ସହର, ଖୋର୍ଦ୍ଧା ଜିଲ୍ଲାରେ। ତେଣୁକରି ଆପଣମାନେ ଆମକୁ ଟିକେ ଆଶୀର୍ବାଦ କରିବେ, ସହଯୋଗ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟ ହବ। ଏବଂ ଆଜି ଆପଣମାନେ ଧନ୍ୟବାଦ ଦେବା କଥା ବାସନ୍ତୀ ବାବୁ। ମତେ କହିଲା, ମୁଁ ଭାଙ୍ଗି ପାରିଲି, ନହେଲେ ମନା କରିଦେଇଥାନ୍ତି, କାରଣ ନୂଆ ବର୍ଷଟା ବହୁତ ଲୋକ ଘରେ ଥିଲେ, ଲୁଚିକି ବି ପଳେଇ ଯାଇଛି। ଖାଲି ଅପା କଥାକୁ ଭାଙ୍ଗିଲିନି, କାରଣ ସିଏ ଗୋଟେ ବିଶ୍ୱାସରେ ମତେ ସବୁ ସାହାଯ୍ୟ କରିଛି। ମୁଁ ଯଦି ତାର ଗୋଟେ କଥା ନ ରଖିବି, ତାହେଲେ ମୁଁ କି ତାର ଭାଇ, ମୁଁ କି ବିଶ୍ୱାସ? ଇଏ ଗୋଟିଏ ନୁହଁ, ଏମିତି ଶହ ଶହ କଥା ରଖାଯିବ। ଜବାବ ଦିଆଯାଇଛି ମାନେ ମରେ ସରେ ଯୋଉଠିକି ଯାଏ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ହବ। ପ୍ରଶାନ୍ତ ଜଗଦେବ କେବେ ଜୀବନରେ କାହାକୁ ଠକିନି। ନିଜେ ପଛେ ଫସି ଯାଇଛି କି ମରି ଯାଇପାରେ, କିନ୍ତୁ ବେଇମାନ ମୁଁ କରିବି ନାହିଁ। ଇଏ ଜାତିର ଲକ୍ଷଣ ନୁହଁ, ଇଏ ଖୋର୍ଦ୍ଧା ମାଟିର ଲକ୍ଷଣ ନୁହଁ। ଆଉ ସେଇଟାକୁ ମୁଁ ଆଜି ଜବାବ ରଖୁଛି, ନିଶ୍ଚିତ ଭାବରେ ହବ। ଏଇ ଯୋଉ ଅସୁସ୍ଥତା କଥାରେ ବି ମୁଁ କହିଛି ଅପାକୁ, ବାରମ୍ବାର କହିଲି ମୁଁ, ଅପା ମୋ ଦେହ ଟିକେ ଭଲ ରହୁନି, ଯଦି ଦରକାର ପଡେ ତୁ ମଧ୍ୟ ଯାଇକି ସବୁଆଡେ କାର୍ଯ୍ୟକ୍ରମ ସାମିଲ ହେଇକିରି କରା, ମୋର କିଛି ଅସୁବିଧା ନାହିଁ। ଲୋକଙ୍କର କାମ ଯେତେ କରିବା କଥା, ମୋର ଯେତେ ସିଗ୍ନେଚର ଅଛି ତୁ ନେଇକି ଯା, ସବୁ ଲୋକଙ୍କ ପାଇଁ କାମ କର, ମୋର ଆପତ୍ତି ନାହିଁ। ମୁଁ ମଧ୍ୟ ଇଏ କରିବି, ସମସ୍ତ ସହଯୋଗ ଦେବି। କାରଣ ଯୋଉ କଥା ଆମ ସାଂସଦ ମହୋଦୟ କହନ୍ତି ଯେ ଜଗନ୍ନାଥ ରଥକୁ ଜଣେ ଟାଣି ପାରିବନି, ଆମେ ସମସ୍ତେ ଏଇ ସହଯୋଗ ଦେଲେ ଆପଣମାନଙ୍କର ଯୋଉ ସ୍ୱପ୍ନ ରହିଛି, ଆମେ ନିଶ୍ଚିତ ଭାବରେ ଖୋର୍ଦ୍ଧାକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ତିଆରି କରିବା, ଗୋଳବାଇକୁ ମଧ୍ୟ ଗୋଟିଏ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ତିଆରି କରିବା ପାଇଁ ଯାହା ତାର ଭିତ୍ତିଭୂମି, ସେ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଗମନାଗମନ ବ୍ୟବସ୍ଥାରେ ହଉ, ଜଳସେଚନ କ୍ଷେତ୍ରରେ ହଉ, ପିଇବା ପାଣିରେ କ୍ଷେତ୍ରରେ ହଉ, କିମ୍ବା ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କର ଉନ୍ନତି ଆଣିବା, ଯୁବକମାନଙ୍କୁ କାମ ଧନ୍ଦା ଦେବା, ଏବଂ ଏଇଠି ବି ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହବ, ଆମ ଯୁବକମାନେ ପରୋକ୍ଷରେ ପ୍ରତ୍ୟକ୍ଷରେ କାମ ପାଇବେ, ସବୁ ପ୍ରକାର ସାହାଯ୍ୟ ସହଯୋଗ ହବ। ସବୁଠୁ ବଡ କଥା, ଆମେ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ପାଉଛେ ଏବେ ଏଇ ପାଖାପାଖି ହବ। ବହୁ ବଡ ବଡ କମ୍ପାନୀ ମାନେ ଆସିବେ, ଯୋଉଥିରେ ଆମ ପିଲାମାନଙ୍କୁ ମଧ୍ୟ ଆମେ ଚାକିରି ଦବୁ। ଆଉ ଖେଳାଳି ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ କହିବି, ଯୋଉ କଥା ଆମର କାନୁ ବାବୁ କହୁଥିଲେ, ଗୋଟେ ସୁସ୍ଥ ସମାଜ ତିଆରି କରିବାକୁ ହେଲେ ଗୋଟେ ସୁସ୍ଥ ମଣିଷ ଦରକାର, ସୁସ୍ଥ ବିଚାରଧାରା ଦରକାର ଏବଂ ଶାରୀରିକ ସୁସ୍ଥତା ହିଁ ମଣିଷକୁ ଗୋଟେ ଉନ୍ନତ ଚେତନା ଦବ, ଚିନ୍ତାଧାରା ଦବ। ଆମେ ବ୍ୟକ୍ତିଗତ ସ୍ତରରେ, ପ୍ରଫେସନାଲ ସ୍ତରରେ ଆମେ ଖେଳାଳି ହେଇପାରେ, କିନ୍ତୁ ସମାଜ ପାଇଁ ଆମେ ଗୋଟେ ଆସେ। ଆମେ ଦେଶ ପାଇଁ, ଜାତି ପାଇଁ, ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଆପଣମାନେ ଗୋଟେ ସମ୍ବଳ, ମାନବ ସମ୍ବଳ। ଏବଂ ତୁମର ପ୍ରତିଭା ଯୋଉ ବିକଶିତ ହୁଏ, ସେ ବିକଶିତ ଆପଣଙ୍କର ସମ୍ମାନ ବଢେଇବା ସହିତ, ଆପଣ ପରିବାରକୁ ସମ୍ମାନ ବଢେଇବା ସହିତ ଏ ମାଟିର, ଏ ଅଞ୍ଚଳର ସମ୍ମାନକୁ ଆଗକୁ ନିଏ। ସେଥିରେ ଆପଣ ପ୍ରଫେସନାଲିଜିମ ଯେତିକି କାମ କରେ, ଏ ଅଞ୍ଚଳର ସମ୍ମାନ ମଧ୍ୟ ତାକୁ ଅଧିକ ବଢେଇଥାଏ। ଖେଳ, ସେ ଫୁଟବଲ ଖେଳ ହଉ କି କ୍ରିକେଟ ଖେଳ ହଉ, ଆଜି ବିଶ୍ୱ ସ୍ତରରେ ନାଁ ରଖୁଛନ୍ତି। ଯୋଉ କଥା କହୁଥିଲେ ଆମ ପାର୍ଟିର ଭାଇର ପୁଅଟି, ଯୋଉ ତା ନାଁ କଣ, ଖେଳୁଛି ଯୋଉ ସତିଆ। ସତିଆ ଯଦି ଖେଳୁଛି ଖେଳୁ, ତାକୁ ଆମେ ସବୁ ପ୍ରକାର ସହଯୋଗ। ରଣଜୀ ଟ୍ରଫିରେ ଖେଳିବାକୁ ଯିବ ଯଦି, ସେ ପ୍ରାକ୍ଟିସ କରୁ, ଦରକାର ପଡ଼ିଲେ ଆମେ ପ୍ରେସର ପକେଇକି ତାକୁ ପଠେଇବା। ଖେଳୁ, ସାହାଯ୍ୟ ସହଯୋଗ କରିବା, କିଛି ଅସୁବିଧା ନାହିଁ। ଆମର ଭାଇଟା, ଆମର ପୁଅଟା, ପୁତୁରାଟା ଯଦି ଖେଳିବାକୁ ଯିବ, ସମସ୍ତ ସାହାଯ୍ୟ ସହଯୋଗ କରାଯିବ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ମାନଙ୍କର ଜୀବନ ସୁଖମୟ ହଉ, ଆପଣଙ୍କର ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହଉ। ମା ଭଗବତୀଙ୍କର କୃପାରେ ଆପଣଙ୍କର ଶରୀରରେ ସେଇ ଦିବ୍ୟ ଗୁଣ, ଦିବ୍ୟ ଚେତନା ଏବଂ ଈଶ୍ୱରୀୟ ଗୁଣ, ଦୟା, କରୁଣା, ପ୍ରେମ, ଆନନ୍ଦ, ସନ୍ତୁଷ୍ଟି ଭରିଯାଉ 2025। ଏତିକି ପ୍ରାର୍ଥନା କରି ମା ଭଗବତୀଙ୍କ ପାଖରେ ମୋର ବକ୍ତବ୍ୟକୁ ଶେଷ କରୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଆମ ନାଚୁଥିବା ଝିଅମାନଙ୍କୁ ମଧ୍ୟ ଧନ୍ୟବାଦ, ବଢିଆ ନାଚୁଥିଲେ। ଖେଳାଳି ବନ୍ଧୁମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣେଇ ନବ ବର୍ଷରେ ବିରାଟ ବଡ ସ୍ୱପ୍ନ, ସ୍ୱପ୍ନର ଅସୁମାରୀ ସ୍ୱପ୍ନ, ଆଖିରେ ଆଖିଏ ସ୍ୱପ୍ନ ନେଇ ଏ ଅଞ୍ଚଳର ବିକାଶକୁ ଆଗକୁ ନବା, ଖୋର୍ଦ୍ଧାର ସମ୍ମାନ ସ୍ୱାଭିମାନକୁ ଓଡ଼ିଶା ନୁହେଁ, ଭାରତ ବର୍ଷ, ବିଶ୍ୱ ଦରବାରରେ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବା। ଏତିକି କହି ସମସ୍ତଙ୍କୁ କୃତଜ୍ଞତା ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।